ମା ଯେତେବେଳେ ମୁଁ ରଞ୍ଜିତ ସାଙ୍କ ଘରକୁ ଗଲି, ଦାମିନୀ ମ୍ୟାମ୍ ତାଙ୍କ ସାଥିରେ ମନ୍ଦିର ଯିବାକୁ ମୋତେ କହିଲେ। ଇଏ ସେଇ ଦାମିନୀ ଦାସ ନା ଯାହାଙ୍କ ସହିତ ରୁମା ଆପାଙ୍କର ଯୁକ୍ତି ହେଇଥିଲା। ହଁ ହଁ ମା, ଇଏ ସେଇ ଦାମିନୀ ଦାସ, ରଞ୍ଜିତ ସାଙ୍କ ୱାଇଫ। ଇତି ତତେ ଏ ଚାକିରି ଛାଡ଼ିବାକୁ ହବ। ଇତି ମାଉସୀ, ତମେ ବି ଏତିକୁ କିଛି ବି ପଚାରନି। ତାର ଦେହ ଭଲ ନାହିଁ, ସେ ମନ୍ଦିରରେ ମୁଣ୍ଡ ବୁଲେଇ ପଡ଼ିଯାଇଥିଲା। ୟାକୁ ଏଇଆ ହିଁ ଦରକାର। ମା, ଯେତେବେଳେ ମୁଁ ରଞ୍ଜିତ ସାଙ୍କ ଘରକୁ ଗଲି, ଦାମିନୀ ମ୍ୟାମ୍ ତାଙ୍କ ସାଥିରେ ମନ୍ଦିର ଯିବାକୁ ମୋତେ କହିଲେ। ଇଏ ସେଇ ଦାମିନୀ ଦାସ ନା ଯାହାଙ୍କ ସହିତ ରୁମା ଆପାଙ୍କର ଯୁକ୍ତି ହେଇଥିଲା। ହଁ ହଁ ମା, ଇଏ ସେଇ ଦାମିନୀ ଦାସ, ରଞ୍ଜିତ ସାଙ୍କ ୱାଇଫ। ହେଲେ ଇତି, ତୁ ମତେ ଏକଥା ଆଗରୁ କାହିଁକି କହିନଥିଲୁ? ହେଲେ ଲାଡ଼ଲି ତ ମତେ ସବୁ କଥା ଜଣେଇଛି, କିଛି ବି ଲୁଚେଇନି। ମୁଁ ତ ଏକଥା ଜାଣିଥିଲି। ଏବେ ତମେ ଇତିକୁ ପଚାର, ସେ ତମକୁ କ'ଣ ପାଇଁ ଏକଥା ଲୁଚେଇଥିଲା? ଯଦି କହିଦେଇଥାନ୍ତି ତାହେଲେ ହୁଏତ ମୁଁ ଚାକିରି କରିପାରିନଥାନ୍ତି। ଇତି ତତେ ଏ ଚାକିରି ଛାଡ଼ିବାକୁ ହବ। ଇତି